ପାଇଲେ ନା ମିଶାଇଲେ? ଏସ୍ଆଇଟି ତଦନ୍ତକୁ ନେଇ ପ୍ରଶ୍ନ, ପରୀର ବସ୍ତ୍ରରୁ ସିମେଣ୍ଟକୁ ନେଇ ଉଠିଲା ପ୍ରଶ୍ନ। ଶନିବାର ସକାଳୁ ସକାଳୁ ନୟାଗଡ଼ରୁ ସରୋଜ ଓ ତାଙ୍କ ମା ଭଉଣୀମାନଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି। ସରୋଜଙ୍କ ସମେତ ତାଙ୍କ ମା ଓ ଭଉଣୀଙ୍କର ପଲିଗ୍ରାଫ ଟେଷ୍ଟ ସହ ଡିଏନ୍ଏ ସାମ୍ପଲିଂ କରାଯାଇଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଫୋରେନ୍ସିକ୍ ଲ୍ୟାବ୍ରେ ପାଖାପାଖି 8 ଘଣ୍ଟା ଜେରା ପରେ ଏକ ଅଜଣା ସ୍ଥାନକୁ ନେଇ ପଚରା ଉଚରା କରୁଛି ଏସ୍ଆଇଟି। ପରୀ ଘଟଣାରେ ତାଙ୍କୁ ଫସାଇ ଦିଆଯାଉଥିବା କଥା ସରୋଜ ଅଭିଯୋଗ ଆଣିଥିଲେ। ଏସ୍ଆଇଟି ସରୋଜଙ୍କୁ ଉଠାଇ ଆଣିବା ଓ ତଦନ୍ତର ବିଭିନ୍ନ ପ୍ରକ୍ରିୟାରେ ସାମିଲ କରିବା ଘଟଣା ଏବେ ଏସ୍ଆଇଟିକୁ ସନ୍ଦେହ ଘେରକୁ ଆଣିଛି। ଏବେ ନଜର ପକାନ୍ତୁ ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରଖିଥିବା ଉତ୍ତର ଉପରେ। ଡାକ୍ତରଙ୍କ ରିପୋର୍ଟ ଆଧାରରେ ଏକଥା ଉଲ୍ଲେଖ କରିଛନ୍ତି ଯେ ଶବ ଏତେ ନଷ୍ଟ ହୋଇଯାଇଥିଲା ଯେ ସେ କହିହେବ ନାହିଁ ଦୁଷ୍କର୍ମ ହୋଇଛି କି ନାହିଁ ଏବଂ ମୃତ୍ୟୁର କାରଣ କ'ଣ। ନିହାତି ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆଧାରରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକଥା କହିଥିବେ। ଏବେ ବଡ଼ ପ୍ରଶ୍ନ, ସେତେବେଳର ଲ୍ୟାବ୍ ରିପୋର୍ଟ ଓ ଏବେର ଲ୍ୟାବ୍ ରିପୋର୍ଟ ଅଲଗା କେମିତି? ସେତେବେଳର ଫୋରେନ୍ସିକ୍ ରିପୋର୍ଟ ସମ୍ପର୍କରେ ନୟାଗଡ଼ ଏସ୍ପି ଜାଣିପାରିଲେନି କିଭଳି, ନା ଜାଣିଶୁଣି ମାମଲାକୁ ଚାପିଦେବା ପାଇଁ ପ୍ରୟାସ କରିଥିଲେ ପ୍ରତ୍ୟୁଷ ଦିବାକର? ଏବେ ବଡ଼ ପ୍ରଶ୍ନ, ସିମେଣ୍ଟ ପାଇଥିଲେ ନା ଏବେ ମିଶାଇଦେଲେ? ବରିଷ୍ଠ ଡାକ୍ତର ବି ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସିମେଣ୍ଟ ଏତେ ଦିନ ପର୍ଯ୍ୟନ୍ତ ସେ ପୋଷାକ କୋଉଠି ଥିଲା, କେମିତି ଧୁଆ ହେଇଥିଲା ନା ନାହିଁ, ସେ ଝିଅର ପୋଷାକରେ ଲାଗିଥିଲା ଯଦି, ସେ ଆଜି ପର୍ଯ୍ୟନ୍ତ କ'ଣ ସେଇ ପୋଷାକ ଏମାନେ ଏମିତି ରଖିକିରି ବଞ୍ଚିଥିଲେ ନା ସେଇଟାକୁ ସିଜ୍ କରିଥିଲା ପୋଲିସ? ସେ ପୋଲିସ ଯଦି ସିଜ୍ କରିଥିଲା ପ୍ରକୃତରେ ସେଇ ସିମେଣ୍ଟ ଟେଷ୍ଟ ହେଇଛି ନା ଅନ୍ୟ କ'ଣ ସିମେଣ୍ଟ କାର ବି ଆଣିକିରି ଲଗେଇକିରି ସେମାନେ ସେଇଟାକୁ ଟେଷ୍ଟ କରାଉଛନ୍ତି? ସେଇଟାକୁ ଡିଏନ୍ଏ ଟେଷ୍ଟ ହେବା ଦରକାର। କିନ୍ତୁ ଗୋଟିଏ ଜିନିଷ ମୋର ସନ୍ଦେହ ହେଉଛି ଏଇ ସବୁଥିରେ, ଯେ ଏଇ ଯୋଉ ଡିଏନ୍ଏ ଆନାଲିସିସ୍ ହେଉଛି କୋଉଠି? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଫୋରେନ୍ସିକ୍ ମେଡିସିନ୍ ଡିପାର୍ଟମେଣ୍ଟରେ। ଇଏ ସବୁ ଯଦି ବୋତ୍ରା ଭଳିଆ ଗୋଟେ ଏସ୍ଆଇଟିର ଆଇପିଏସ୍ ଅଫିସର ଯଦି ଡରୁଛନ୍ତି, ଆବଦ୍ଧ ଫୋରେନ୍ସିକ୍ ମେଡିସିନ୍ ତ ସେମାନେ କୋଉଠି ଅଛନ୍ତି? ତାଙ୍କର ସ୍ଥିତି କୋଉଠି? ଆପଣ ଷ୍ଟେଟ୍ ବାହାରେ କରନ୍ତୁ, ତାକୁ ତାର ଷ୍ଟେନ୍ ଯଦି ମିଳିଛି ମୁଁ ମନା କରୁନାହିଁ ସରୋଜ ସେଠି, ସେ ଦୋଷୀ କି ନୁହଁ। ସେପଟେ ଏସ୍ଆଇଟିର ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏସ୍ଆଇଟି କୋର୍ଟ ମନିଟର ନୁହେଁ, ଇଏ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ବୋଲି କୋର୍ଟଙ୍କ ଦସ୍ତାବିଜରୁ ସ୍ପଷ୍ଟ ହୋଇସାରିଛି। ଓଏସ୍ଆର୍ଟିସି ମୁଖ୍ୟ ଅରୁଣ ବୋଥାଙ୍କର ପୋଲିସ କ୍ଷମତା ବି ନାହିଁ। ଏସ୍ଆଇଟି ଟିମ୍ ବର୍ତ୍ତମାନ ଯୋଉ ରିପୋର୍ଟଟା ଦବ ସେଟା ମୋଟେ ଭାଲ୍ୟୁବଲ ହବନି, କାରଣ ସେ ଅଲରେଡି ଡିକ୍ଲେୟାର କରିଛନ୍ତି ପ୍ରମାଣିତ କରି ପାରିବେ ନାହିଁ, କୋର୍ଟ ଅଫ ଲ ରେ ପ୍ରମାଣିତ କରି ପାରିବେ ନାହିଁ, ଆଉ ଯାହାକୁ ଦୋଷୀ ବନେଇଥିବେ ସେ ନିର୍ଦ୍ଦୋଷ ରେ ଖଲାସ ହବ ପ୍ରମାଣ ଅଭାବରୁ? ନିଶ୍ଚିନ୍ତ ଆଜ୍ଞା, ଇଏ ପା ତାକୁ ସୁରାଗ ଦଉଛନ୍ତି, ଇଏ ତାକୁ ସୁରାଗ ଦଉଛନ୍ତି, ତୁ 5 ଲକ୍ଷ ନେ, ଆମେ ତାକୁ ପ୍ରୋଟେକ୍ସନ ଦବୁ, ଆମେ ତା ଏଜ୍ କମେଇ ଦବୁ, ନହେଲେ ଆମେ ତତେ ହଇରାଣ କରିବୁ। ଏଇଟା ଗୋଟେ ପ୍ରେସରାଇଜ କରିକି ତାକୁ ଆଡମିଟ କରଉଛନ୍ତି, ହଁ ମୁଁ ଦୋଷ କରିଛି। କିନ୍ତୁ ପ୍ରକୃତ ଦୋଷୀ ବାବୁଲି ନାୟକ ଉପରେ ଯୋଉ ଅଲିଗେସନ ଆସୁଥିଲା ତାଙ୍କୁ କାହିଁକି ଆଣୁନାହାନ୍ତି, ତଦନ୍ତଭୁକ୍ତ କରୁନାହାନ୍ତି? ବଡ ପ୍ରଶ୍ନ, ଯଦି ଏସ୍ଆଇଟି କୋର୍ଟ ମନିଟର ତାହେଲେ ଓଡ଼ିଶା ପୋଲିସ ଅଭିଯୋଗ ନେଇ କାହିଁକି ସ୍ପଷ୍ଟୀକରଣ ଦେଲା? କାହିଁକି ଡିଜିପି ଅଭୟ ବୋଥାଙ୍କର ପୋଲିସ କ୍ଷମତା ଅଛି ନା ନାହିଁ ସ୍ପଷ୍ଟ କରୁନାହାନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନା ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।